ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ମାରାଥନ୍ ଜେରା ଚଲାଇଛି। ଭିତରେ ବହୁତ ଜଣଙ୍କର ପାଳି ପଡ଼ିସାରିଲାଣି। ଅଲରେଡ଼ି 15 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମଧ୍ୟ ଓଆଇସି ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଆମେ କହିପାରିବା ଗତକାଲିର ଜେରା ପରେ ବଦଳି ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ର ବହୁତ କିଛି କଥା, ଯାହା ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଉଛି। ମମତା ପଣ୍ଡାଙ୍କ ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ 2 ଜଣ ଡାକ୍ତର ଆଉ ତହସିଲଦାରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏପର୍ଯ୍ୟନ୍ତ ଯେତେ ବି ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚର କହିବା କଥା ସମସ୍ତଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ମିଳିଛି, ଯାହା ଆଗକୁ ଯେଉଁ ରହିଛି ଆମର ତଦନ୍ତ ରହିଛି ତଦନ୍ତ ପାଇଁ ସହାୟକ ହେବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଛି। କିନ୍ତୁ ସବୁ ପରେ ବି ଆମେ କହିପାରିବା ସୌମ୍ୟଙ୍କ ପରିବାର ଫ୍ୟାମିଲି କହିପାରିବା ତ ତାଙ୍କର ବର୍ତ୍ତମାନ କାହାରି ଉପରେ ବର୍ତ୍ତମାନ ବିଶ୍ୱାସ ନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ଉପରେ ଆମେ କହିପାରିବା 85% ବିଶ୍ୱାସ ଥିଲାବେଳେ ବର୍ତ୍ତମାନ ଯେଉଁ ମମତା ପଣ୍ଡାଙ୍କୁ ଜେରା ପରେ ଖୁସି ନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। ତାପରେ ଆମେ କହିପାରିବା ମମତା ପଣ୍ଡା ମଧ୍ୟ ଗଣମାଧ୍ୟମ ଆଗରେ କିଛି କହିବାକୁ ନାରାଜ, ମୁହଁ ଖୋଲୁନାହାନ୍ତି ମମତା ପଣ୍ଡା। ପ୍ରଥମରୁ ଆମେ କହିପାରିବା ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ପରେ ହିଁ ପ୍ରଥମ ଯେଉଁ 3 ଜଣଙ୍କ ଉପରକୁ ପ୍ରଥମ ଆଙ୍ଗୁଳି ଉଠିଥିଲା ଆମେ କହିପାରିବା ବିଦ୍ୟା, ଡିଏଫ୍ ଓ ରୁଷିଆ। ତ ତାଙ୍କ ଭିତରୁ ରୁଷିଆକୁ ଅଲରେଡ଼ି କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିସାରିଲାଣି ତ ଆଉ ଥରେ ଜେରା କରିବାର ମଧ୍ୟ ଅଛି। କିନ୍ତୁ ଆଜି ପାଳି ରହିଛି ଡିଏଫ୍ଙ୍କର, ଆଉ ଡିଏଫ୍ କେତେ ସତ ବା କହିବେ ଆଉ କେତେ ମିଛ କହିବେ। ନିଶ୍ଚିତ ଭାବରେ ପ୍ରଥମ ଥର ତ ତାଙ୍କ ପୋଲିସ ଜେରା ପରେ କ୍ଲିନ୍ ଚିଟ୍ ଦେଇଦେଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ କ'ଣ କହିବେ ଡିଏଫ୍? କ୍ରାଇମବ୍ରାଞ୍ଚର ମାରାଥନ୍ ଜେରାରେ କ'ଣ କହିବେ ଡିଏଫ୍ ତା ହିଁ ପ୍ରଶ୍ନବାଚୀ, ଆଉ କେତେ ସତ କହିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଜାଣିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।